ଆଜିର ମୁଖ୍ୟ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟୋକାଟୋକିମାନଙ୍କୁ ଆଉ ଯୁବତୀମାନଙ୍କ ପାଇଁ ସରକାର ବହୁତ ବଡ଼ ଖୁଲାସା ଆଣିଛନ୍ତି। ସମସ୍ତଙ୍କୁ ମିଳିବ ମାଣ୍ଡୁ ଯୋଜନା। ଯୁବକ ଯୁବତୀମାନେ ଏଥିରେ ଆବେଦନ କରିପାରିବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ମାଣ୍ଡୁ ଯୋଜନା ଆବେଦନ କରିପାରିବେ। ମାଣ୍ଡୁହୀନ ପୁରୁଷମାନେ ଯେଉଁ ଟୋକାମାନଙ୍କ ଏଯାଏଁ ମାଣ୍ଡୁ ନାହିଁ, କେଉଁ ଟୋକା ଧକ୍କା ଖାଇ ହତାଶ ହୋଇ ପଡ଼ିଛନ୍ତି, ଘରେ ବସିଛନ୍ତି, ଜଲ୍ଦି ଆବେଦନପତ୍ର ଭରନ୍ତୁ ଏବଂ ସମସ୍ତେ ଏଇଭଳି ଲୋକମାନେ ଆବେଦନ କରିପାରିବେ। ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରି ସାରିଛନ୍ତି। ଆଜିର ଏହି ଯୋଜନା ବିଷୟରେ ଆଲୋଚନା କରିବା ପାଇଁ ଏହି ଯୋଜନାକୁ ବବାଲ କମେଡ଼ି ତରଫରୁ ଆୟୋଜିତ କରାଯାଇଛି। କିଛି ସମୟ ପରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପଦାର୍ପଣ କରିବେ। କିଛି ସମୟ ପରେ ଆପଣମାନଙ୍କୁ ଦେଖାଇବୁ ଆମର ବବାଲ କମେଡ଼ି ତରଫରୁ ଆପଣମାନଙ୍କୁ ଦେଖାଇବୁ ଆମର ଆୟୋଜିତ ଯୋଜନା ବିଷୟରେ କ'ଣ କ'ଣ ଏହି ଯୋଜନାରେ ରହିଛି। ଆପଣମାନଙ୍କୁ ପିକନିକ୍ ପଦାର୍ପଣ କରାଯିବ। ତେଣୁ ଆପଣମାନେ ଏହି ନ୍ୟୁଜ୍ ଦେଖିବା ପାଇଁ ଜାରି ରଖନ୍ତୁ। ମୁଁ ନବୀନ ପଟ୍ଟନାୟକ ଆପଣମାନେ ଖୁସି ତ? ନମସ୍କାର। ଆପଣମାନେ କ'ଣ ପଚାରିବେ ପଚାରନ୍ତୁ। ସାର୍, ଆପଣ ମାଣ୍ଡୁ ଯୋଜନା କାହିଁକି ବାହାର କଲେ? ଏହାର କାରଣ କ'ଣ? ଆପଣମାନେ ଫାଷ୍ଟ ଏଇ ଭିଡ଼ିଓଟି ଦେଖନ୍ତୁ। पिछे लाए ते किन्ने चारे नी गिन गिन के दिल तोड़ती जो टुटते तारे नी আরে এই ভিডিওটা কিছু নাই, এইটা দেখন্তু। মুসা দিন ততে কিছু কোদিন মনে পকাই কোদিন মনে পকাই কি আউতরে কোদিন মনে পকাই কি কোদিন কইলো আউতরে মনে পকাই ସରପଞ୍ଚ ବୁଲିଲା ଦିନରେ ଦେଖିଲ ତ, ଇଏ ତାକୁ କମେଣ୍ଟ କଲା। କମେଣ୍ଟ ମାରିବାରୁ ଆକୁ ସିଏ ବି ମାରିଲା ଡାଇରେକ୍ଟ ହାତରେ। ଏବେ ନାମ ନେ। ଆଉ ଏବେ ଆକୁ ଦେଖ, ଇଏ କେମିତି ଦେଖ ହଉଛି ଦେଖ। এই ସବୁ ଦେଖି ଦେଖି ମୁଁ ଯୋଜନା କରିବା ପାଇଁ ଭାବିଲି। ଆଉ ଏ ମାଣ୍ଡୁ ଯୋଜନାକୁ ଆଜି ମୁଁ ଆପଣଙ୍କ ସାମ୍ନାରେ ରଖି ମାଣ୍ଡୁ ଯୋଜନାକୁ ଆପଣମାନେ ସମସ୍ତେ ଟୋକାଟୋକି ଲାଠା ଲାଠି ମେଣ୍ଟା ମେଣ୍ଟି ଯେତେ ସବୁ ଅଛନ୍ତି ସମସ୍ତେ ଏଥିରେ ଭାଗ ନେଇପାରିବେ, ଦାଖଲ ପତ୍ର ଦେଇପାରିବେ। ସାର୍, ଗୋଟେ ପ୍ରଶ୍ନ ପଚାରିପାରିବି? ଆରେ ତମେ ତ ଦେଶର ଚତୁର୍ଥ ସ୍ତମ୍ଭ, ଆପଣ କାହିଁକି ପଚାରି ପାରିବେନି? ସାର୍, ବୁଢ଼ା ବୟସର ଲୋକମାନେ କ'ଣ ପକାଇ ପାରିବେ? ଯେତେ ବୁଢ଼ା ସେତେ ଲୁଡ଼ା। ସମସ୍ତେ ମାଣ୍ଡୁ ଯୋଜନାରେ ଆବେଦନ କରିପାରିବେ। ଆରେ ବହୁତ ଲୋକଙ୍କୁ ମିଳିସାରିଲାଣି। ଦେଖନ୍ତୁ କେମିତି ଖୁସିରେ ନାଚୁଛନ୍ତି। अरे दीवानो मुझे पहचानो, कहाँ से आया मैं हूँ कौन। अरे दीवानो ଆକୁ ଦେଖ, ଇଏ ବି କେମିତି ନାଚୁଛି ଦେଖ ଦେଖ। ଆକୁ ଦେଖ କେମିତି ଡେଉଁଛି, ଯେମିତିକି
ବିଛୁଆତି ଆକୁ ଲାଗି ଯାଇଛି କୁଣ୍ଡାଇ ପାରୁନି ଡ୍ୟାନ୍ସ କରି କରି କୁଣ୍ଡଉଛି। Siga moviendo dona, moviendo patita, moviendo patita, moviendo patita, moviendo patita, moviendo patita. ଆକୁ ଦେଖ ଇଏ ବି କେମିତି ଡେଉଁଛି ମାଣ୍ଡୁ ଯୋଜନାର ଖୁସିରେ। ଆକୁ ଦେଖ ଇଏ ତ ପୁରା ବୋବାଲ କରିଦେଲା। ଏମାନେ ସବୁ ମାଣ୍ଡୁ ଯୋଜନା ପାଇସାରିଲେଣି। ଆପଣ ଯଦି ଏଇ ଯୋଜନାରେ ଆବେଦନ ପତ୍ର ଦେବାକୁ ଚାହୁଁଛନ୍ତି ତାହେଲେ ଏଇ ଆବେଦନ ପତ୍ରକୁ ଫିଲ୍ଅପ୍ କରନ୍ତୁ। ଏଇ ମାଣ୍ଡୁ ଯୋଜନା ଫର୍ମଟିକୁ ଫିଲ୍ଅପ୍ କରିକି ଦାଖଲ କରିବେ। ମାଣ୍ଡୁ ଯୋଜନା ଲାଗୁ କରିବାଠୁ ମଧ୍ୟ ଆହୁରି ଏହିପରି ହେଉଛନ୍ତି। ଦେଖନ୍ତୁ ଏଇ ଭିଡ଼ିଓରେ। ମାଣ୍ଡୁ ଯୋଜନା ବିଷୟରେ ଆପଣଙ୍କୁ ସବୁ ତଥ୍ୟ ମିଳିସାରିଲା। ଆମେ ଏବେ ଗୋଟେ ସମସ୍ତେ ମିଶିକି ଗୋଟେ ଗୀତ ଗାଇବୁ। सिंगली लाइफ भारी जंत्रणा तमे खाली लाग आपणा शुणो हे आम प्रार्थना कार्यकारी कर गोटे मांडू योजना कार्यकारी कर गोटे मांडू योजना। ଆପଣଙ୍କୁ ଅନୁରୋଧ କରୁଛି ଏଇ ବୋବାଲ କମେଡିକୁ ସବସ୍କ୍ରାଇବ୍ କରନ୍ତୁ।